ଆସନ୍ତୁ ଦେଖିବା ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାର ଖକ୍ସାବାହାଲି ଗାଁର କୁମ୍ଭାର ଭାଇମାନଙ୍କୁ କିପରି ଭାବରେ ତାଙ୍କ ମାଟି ସେମାନେ ମାଟିର ଜିନିଷପତ୍ର ବ୍ୟବହାର କରୁଛନ୍ତି ତିଆରି କରୁଛନ୍ତି। ରୋଜଗାରଟା ଆମେ ଅଜା କରିଥିଲା, ଅଜାରଟା ବୁଆ କଲା, ବୁଆଟା ଆମେ କରୁଛୁ। ସେ ରୋଜଗାର ବୋଲେ କାଣା କିଛି ଗଢ଼ୁଛନ୍ କି? ହଁ, ଗଢ଼ୁଛୁ। ହାଣି ମଠିଆ ଖପର କୁଠୁଲ ଠେକି ମାଟି କି କେନ୍ତା କରି ଗଢ଼ସନ୍? ସେଟା ମାଟି କି ଚିଟ ଭୁତରାମୁ, ଆଜ୍ଞା, ଭୁତରି କରି ତାହାକେ ଚିଟକିମୁ, ଚିଟକି କରି ତାହାକେ ମାଡ଼ମୁ, ମାଡ଼ି କରି ଫେର ଏନ୍ତା ଏନ୍ତା ପିସମୁ, ପିସିକିରି ଗୁଡ଼ି ଗୁଡ଼ି ଗୁଡ଼ା ସବୁ ଫିକମୁ, ତାରପରେ ଏତକେ ଚଖେ ମୁଡ଼ା କରିକିରି ବସେଇ କରି ଗଢ଼। ଆଧୁନିକ ଯୁଗରେ ମାଟି କାର୍ଯ୍ୟର କରୁଛନ୍ତି ଓ ମାଟିର ଜିନିଷପତ୍ର ବନାଉଛନ୍ତି, ଯାହାକି କମ୍ ବିକ୍ରି ହେଉଛି, ସେଇଟା ଗୋଟିଏ ଚିନ୍ତଶୀଳ ବିଷୟ ହେଲା ସମୟରେ। ଏପଟେ ଲୋୟର ସୁକ୍ତେଲ ଡ୍ୟାମ୍ରେ ତାଙ୍କ ଗାଁ ଯାଉଛି, ସେଇଟା ଗୋଟିଏ ଆହୁରି ବଡ଼ ଚିନ୍ତଶୀଳ ବିଷୟ। କ'ଣ କରୁଛନ୍ ଆଜ୍ଞା ଆପଣ? ଏଇଟା ଏଇଟା ଖବର କଥା ଚାଲିଛି। କେଭୁନୁ କରୁଛନ୍ ଏଇଟା ଏଇ କାମଟା? ଆଗରୁ ଅୟା ବାବା ମାନେ କରୁଥିଲେ, ଏବେ ଆମେ କରୁଛୁ। ଯେନ୍ ଲୋୟର ସୁକ୍ତେଲ ଡ୍ୟାମ୍ରେ ଆପଣଙ୍କର ଗାଁଟା ଯାଉଛି କି? ହଁ, ଏଇ ଗାଁ ଘରଦ୍ୱାର ଯେନ୍ ସର୍ଭେ କଲା ଟାଇମ୍ରେ କାମ ବି ଦେଖିଲେ କି ନାଇଁ? ନାଇଁ, ନାଇଁ ଦେଖି। କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଥିଲେ ପଇସା ପତ୍ର ମିଳୁଛି କି ନାଇଁ? ନାଇଁ, କିଛି ନାଇଁ ମିଳିବାର। ଇଆଡ଼େ ଯେନ୍ ଡ୍ୟାମ୍ ହେବା ବୋଲୁଛନ୍, ଡ୍ୟାମ୍ ହେଲା ପରେ କେନ୍ତା କରିବେ ଏଇ କାମଟା? ଡ୍ୟାମ୍ ହେଲା ପରେ ଆଉ କାମକେ ଛାଡ଼ିଦେବୁ ନା, କାମକେ ହେଲ ଇନ ଗଲା ପରେ। ମୁଁ ଏ ଭିଡ଼ିଓ ଏଥିପାଇଁ ବନାଇଛି ଯେ ଇଏ ହେଉଛି ମୋ କୁମ୍ଭାର ସମୁଦାୟ। ଲୋୟର ସୁକ୍ତେଲ ଡ୍ୟାମ୍ ଅନ୍ତର୍ଭୁକ୍ତ 29 ଖଣ୍ଡ ଗାଁରୁ ଏହି ଖକ୍ସାବାହାଲି ଗୋଟିଏ ଗାଁ, ଯେଉଁଟାକି ଲୋୟର ସୁକ୍ତେଲ ପାଣିରେ ଜଳ ନିଗମନ ହେବା ପାଇଁ ଯାଉଛି। ଆପଣଙ୍କ ଗାଁଟା ଲୋୟର ସୁକ୍ତେଲ ଏରିଆରେ ଯାଉଛି ଆଜ୍ଞା? ହଁ, ଯେନ୍ ସର୍ଭେ ହେଇଥିଲା ଆପଣଙ୍କ କାମ ବାବଦରେ ସର୍ଭେ କରିଥିଲେ କି? ହଁ, ମାଟି କାମ ବାବଦରେ। ଏଇଟା ମାଟି କାମ ବାବଦରେ ନି ସର୍ଭେ, ଖାଲି ଗାଁ ସର୍ଭେ ଥି ଘଟା ହେଇଛି। ଆଜ୍ଞା ଆଜ୍ଞା, ସେନ୍କେ ଗଲା ପରେ କାଣା କେନ୍ତା କର୍ବ? ସେଇଟା କାଣା କର୍ମୁ କର୍ମୁ ନା ଆର୍ କାଁ କର୍ମୁ ଆର ହେନ ଆର କାଁ କର୍ମୁ ଆରୁ ଏନ୍ତା ବୁତେଇ ଦୁଇ କରିକିରି ଖାଏମୁ। ମାଟି ପାଇଲେ ତ ନା, ମାଟି ନି ପାଇଲେ ଆମର ତ ମାଟି ନି ହେଲେ ନି ଚଲୁ ନା। ଆଜ୍ଞା ଆଜ୍ଞା, ସେଥିପାଇଁ ମୁଁ ଏଇ କୁମ୍ଭାରମାନଙ୍କ ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଲୋଇସିଆଁ ବ୍ଲକର ବିଡ଼ିଓ ପିୟୁଷ ଲୁହାରଙ୍କୁ 8908269 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।